नमस्कार मैडम आम एक्चुअली आसीलु हमर जो मालामाल कंपनी आसीलु तो मालामाल कंपनी सेटा कोन कोन अपन जानि जानि विषय अपन सेही पाई देखि कि मते लागिला बजा अपन एमे जानि ना कि आउ केमिति जानले बा मो नाम अछि मिस्टर जोजो जोजो आमे से मालामाल कंपनी रो आज्ञा तो हमर जो कंपनी अछि स्कीम आपन का करिया पई तो कोन कहबे ଗୋଟେ ସ୍କିମ୍ କରିବା ପାଇଁ ଚାହୁଁ ସେଇଟା ପୁଣି କଣ ସେଇ ସ୍କିମ୍ ରେ ଆପଣ ଯୋଉ ମାଲାମାଲ ଯୋଉ ଆମେ ଯୋଉ କହିଲେ କମ୍ପାନୀରୁ ଆସିଛେ ଯୋଉଟା କିନ୍ତୁ ଥରେ ନେଲେ ଆଉ ଫେରିବ ନାହିଁ ସେଇ କମ୍ପାନୀରୁ ଆମେ ଆସିଛୁ ଯାହା ଫଳରେ କି ଆପଣ ଗୋଟେ ରାତିରେ ଆପଣ ଚାହିଁଲେ ପୁରା ଆପଣଙ୍କର ଯୋଉ ଘର ଜାତିର ଦୀପ କାଗଜ ଯୋଉ ଲାଗିବ ପୁରା ଚାଲି କରିବ ସୁନା ଚାହିଁବ ଟିକେ ବସ ବସ ଟିକେ ଭାଇ ବସ ସ୍ୱାମୀ ଯାକେ ଡାକେ आज्ञा सर नमस्कार आमे मालामाल कंपनी रो आस्ती मालामाल से मालामाल मैडम जो बोलते से माइक्रोफोन टोकारे स्विच सर माइक्रोफोन टोकल वाला आज्ञा आप ये सब सप्तरे सुनना अमीरा जहां चाहिए आपको पैसा चाहिए सबको देते बोलो ओ सेमती आउ जदी ना ना गप्पा कथा कहना हमें किछि नहनी पड़ी ना एई तो आपण टोके देकी आपण टोके देकी जदी 10,000 टका पाइबे कि लाख टका पाइबे आपण भाई भलो ना रहबो केते लक्षे टका नो जों ଟିକେ কই দিন ओ आसंतु आमे आपण गुटे स्कीम कहबो बुझेइबो आपण भलो लागिले आमे आपको आउ टिका आगु कहबो आसंतु किरे हरिया तू मते न लागी मो स्त्री के डाकुबे तू सिना बिल्लू को बोले देखा बे तू आसी देली मो घरे फोन ए तू कोन किसा बता ए किसा की तोर किसा हेई छु गोटा मते किसा खाया पिया आइते पड़ी सुन गोटे बढ़िया कथा ହେଇଛି ସେ ଦି ଜଣ ବାବୁ ହେଇଛନ୍ତି ଜଣେ ବାବୁ ଜଣେ ମ୍ୟାଡାମ ଆସିଛନ୍ତି କହୁଛନ୍ତି ରାତା ରାତି ମତେ ମାଲା ଏ ଜମା ଦିନିବେ ନା ମନକୁ ବେ ସବୁ ବେଲେ ତୁମ ଖରାପ ଭାବିନିବ ଏ ଦେଖୁଛୁ ନେ ବୁଟଟା କିଣିତେ ମତେ 2 ମାସ ଲାଗିଲା ଦାଦନ ଖଟିକି ଆଣିଛି ବେ ନିତ ଝାଳ ହୁଏ ତୁ ସେ ଦାଦନ ଖଟି କରିବୁ ଆଜି ରାତି ମାଲା ମାଲ ହେଇଛୁ କାଲି ଆଡି ଯାସ ଆଡି ତାସଟା ଆଡି ପାସ୍ ମାର ଦବ ମୁଁ ଦେଖୁଛି ତୁ କିଛି ସହି ପାରିବୁନି ମୁଁ ଯାହା ଗୋଟେ ଭଲ କାମ କଲା ବେଳକୁ ତୁ ଆସିକି ପଡୁଛୁ ତତେ ଡାକିଲା କେବେ ଆମ ଘରକୁ ତୁ ଆଇଥିବା ତୁ କାହିଁ କାହିଁ ଦେଖୁଛୁ ନା ତାକୁ ପୁରଉଛେ କାହିଁକି ଆମ ଘରେ ତୁ ନା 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 ଏ ଭାଉଜ ଆଜି ଗୁରୁବାର ଲକ୍ଷ୍ମୀ ଅଲକ୍ଷ୍ମୀ ହେଇଯିବ ଦାଣ୍ଡର ଭିକାରୀ ହବ ମୋ ହିସାବ ଦଉନି ଗୋଟେ ଉପଦେଶ ଦଉଛି ଯାହା କଥା ଜମା ମାନିବନି ଭାଇ ମୁଁ ଦେଖୁଛୁ ମୁଁ ଯାଉଛୁ ମୁଁ ଏଡ଼ିଟା अरे प्रशांतर पुआ लाडन भी एवढा पैसा पाहिजे ହଁ हां भाई ପଇସା ପାଇଛି पाहिजे କଣ करी दे କରିଦବା ଯାହା ମାଗୁଛ ସବୁ ଦେଇଦବ ଘର ବାଡ଼ି ନେଇକି କହିଲି से भी सही भलिया करछि ସବୁ ଦେଇଥିଲା ତାପରେ କେତେ ଟଙ୍କା ଆଇଲା से पाइला 10 लक्ष 10 ଲକ୍ଷ ଆଉ କିଏ ଦେଇଛି आउ दी जने नली गोपाल ସେ ବି ଭଳିଆ ସେ ଗାଁରେ ଦେଇଛ ଆପଣଙ୍କର ଏଇ ଯୋଉ ସ୍କିମରେ ଆପଣଙ୍କର କିଏ ଲାଭ ପାଇଛନ୍ତି ଆପଣଙ୍କ ଏଇ ଯୋଉ ପାଖ ପାଖରେ ଏ ଯୋଉ ବିବେକ ସାକୁଲ ଜଣ ଅଛନ୍ତି ଦେଖିଛନ୍ତି ଏଇ ତ ଆରେ ବାବା ସିଏ ଆଗରୁ ସାଇକେଲ ଧରି ବୁଲୁଥିଲେ ବୁଲୁଥିଲେ ହଁ ପୁରା ଏଇ ଭଳିଆ ଆପଣଙ୍କ ଭଳି
ତ ଆପଣ ଚାହୁଁଛନ୍ତି ନାଇଁ ସେମିତି ହବା ପାଇଁ ଆଉ ତାହେଲେ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆସନ୍ତୁ ଆମକୁ 5 ମିନିଟ୍ ମାତ୍ର ସମୟ ଦିଅନ୍ତୁ ପୁରା ରାତାରାତି ମାଲାମାଲ ହେଇଯିବେ ଆପଣ ପୁରା ପଇସାରେ ଶୋଇବେ ଆପଣ ହଉ ଆସନ୍ତୁ ଭାଇ ଏ କଥା ଜମା ମୋ ମାନିଯାରେ ମତେ ପିଟୁଛୁ ପିଟୁ ମାରୁଛୁ ନା ମୋ କଥା ମାନ ଭାବୁଛୁ ମୁଁ ତ ଶତ୍ରୁ ମାନେ ମୁଁ କାହିଁକି ଦାଦନ ଖଟା ଯାଇଥିଲି କହିଲି ମୁଁ ବି ମା ମଲା ନେଇଛି ରେ ଭାଇ ତୁ ସେଇଟା ତତେ କହୁଛୁ କଷ୍ଟ କି କଷ୍ଟ କି ଦୁଃଖର ମୋ ସ୍ତ୍ରୀ ଚଳୁଛୁ ମୋ ପିଲା ଛୁଆ କିରା ଫଟା ଚୁଟୁଛି କି କଷ୍ଟରେ ଫଟା ଚପଟ ମୁଁ ପାଇଛି ସେଟା ମୁଁ ଜାଣିଛି ଜମା ଜାଣି ଭାଉଜ ଯାହା ନୂଆ ଶାଢ଼ୀ ପିନ୍ଧିଛି ସେ ଶାଢ଼ୀ ଆଉ ପିନ୍ଧି ପାରିବନି ହଜାର ଫଟା ଶାଢ଼ୀ ପିନ୍ଧିବ ଆଉ ସେ ଗାମୁଛାଟା ନୂଆ ପିନ୍ଧିଥିବ ସେ ବି ପାଇବନି ମୋ କଥା ये हरिया कथा जमा शुणनी से बाबू कथा जमा शुणिब भाई भाउज काली के काम थबो आम द्वार को आसुबनी गणेश भीतर राति 12 हेलानी ତମେ କହିଲ ତମେ ଆମ ସୁଖ ଦେଖିକି ସହି ପାରୁନ ଯାହା ये कौन जाउची कोन ता पिला छुआ स्त्री जेମିତି ଚିଟା ଫଟା ପିନ୍ଧୁଛନ୍ତି ଆମକୁ ମାଲା ମାଲ ହେଇତ ଦବନି ଏ ସେମିତି ହେଇକି ରହିବ ସିଏ ତ ଭାବିଲାନି ସେ ଯୋଉ ଦାଦା ଯିବ ମତେ କେମିତି ତାରି ସହିତ ନେଇକି ଯିବ ମୁଁ କୋଟିପତି ହେବି ମାଲା ତମେ ଯେତେବେଳେ ଗାମୁଛା ଘରୁ ବାହାର ଦେଖା ଦବୁନି ମତେ ହେଲା ମୁଁ ଘରୁ ବାହାର ତୁ କରିଦେ ତା କଥା ମୁଁ ଟୋଟାଲ ଶୁଣୁନି ହଉ ଠିକ ଅଛି ଏଇ ହଉଛି ମୋ ଠିକ ସାଙ୍ଗ କହିକି ମାନେ ମୁଁ କରିବି ମୋ ସାଙ୍ଗ କହି ହଉ ଏଥର ଆସନ୍ତୁ ତାହେଲେ ଆମେ ଆପଣ ଗୋଟେ ସ୍କିମ୍ ବୁଝେଇବୁ ସେ ସ୍କିମ୍ ଟାକୁ ଆପଣ ଯଦି ମାନିଲେ ତାହେଲେ ପୁରା ରାତାରାତି ଆପଣ ପୁରା ମାଲାମାଲ ହେଇକି ପୁରା ପଇସାରେ ଶୋଇବେ ଆଉ କଣ ସ୍କିମ୍ ଅଛି ଆସନ୍ତୁ ମ୍ୟାଡାମ ଆପଣ ବି ଆସନ୍ତୁ 2 ଜଣ ସିନା ବୁଝିଲେ ସିନା ଆପଣ ଘର ଚାଲିବ ଲକ୍ଷଟା କେମିତି ଆପଣ ଆମେ ଯୋଉ କମ୍ପାନୀରୁ ଆସିଛୁ ସେ କମ୍ପାନୀ ଆପଣଙ୍କ ଜାଗାରେ ଗୋଟେ ସାଇବର ଫାଇବର ନେଟୱର୍କ ଟାୱାର ବସିବା ପାଇଁ ଚାହୁଁଛି ସେ ଟାୱାର ବସେଇଲେ ଆପଣଙ୍କୁ ଯୋଉ ଆପଣଙ୍କର ଜାଗା ଯଦି ଆପଣଙ୍କ ଟାୱାରଟା ବସିଲା ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ଯୋଉ ମାସକୁ 30,000 ଟଙ୍କା ଆପଣ ପାଇବେ ହଁ ଗାଡି ହାର ତାହେଲେ ନୁହେଁ 4 ଚକିଆ ଗାଡି ପାଖରୁ ଆରମ୍ଭ କରି 10 ଚକିଆ ଗାଡି ପର୍ଯ୍ୟନ୍ତ ଆପଣ କରିପାରିବେ ଗୋଟେ ଟାୱାର ବସେଇଦେବେ ବସେଇଦବା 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 ତ ରାଗାର ଯଦି ହଉଛି ସେଇଟା ପିନ୍ଧୁ ତାଙ୍କ ଗାଁରେ ମୋର ନିଜର ଗୋଟେ ସାଙ୍ଗ ଦିବ୍ୟ ସିଂ ବୋଲି ଗୋଟେ ଅଛି ସିଏ ପୁରା ନିଜେ ତାଙ୍କ ଘରେ ସେମିତି ଗଲାଣି ହଁ ତା ସ୍ତ୍ରୀକୁ ରାଣୀହାର ତା ଛୁଆକୁ କେତେ ରକ ଜିନିଷ ସବୁ ଦେଲାଣି ଆପଣ ବି ଚାହୁଁଛନ୍ତି ତାହେଲେ ସେମିତି ହବା ପାଇଁ ତାହେଲେ ଅଟୋମେଟିକାଲି ହେଇପାରିବେ ମୋ ତ ଲୁଙ୍ଗି ପିନ୍ଧି ପିନ୍ଧି ଜୀବନଟା ଗଲାଣି ଯଦି ସେଇଟାର ରାଣୀ ଏତେ ବସ୍ତୁ ପିନ୍ଧି ପାରୁଛି ତାହେଲେ ହଉ କଣ ଅସୁବିଧା ତ ଆମେ ଆପଣଙ୍କ ଜାଗାରେ ଯୋଉ ଟାୱାରଟା ବସେଇବୁ ଆପଣ 30,000 ଟଙ୍କା ପାଇବେ ତା ବାବଦକୁ ଆପଣଙ୍କର ଜମି ବାଡି ପଟ୍ଟା ଆମର ଦରକାର ଆଉ ଆମେ ଆପଣ ସେଇ ବାବଦକୁ ପ୍ରଥମେ ଆପଣଙ୍କ ଆକାଉଣ୍ଟରେ 1,000 ଟଙ୍କା ଗୋଟେ ପଠେଇବ ଦେଲେ ଆପଣ ଭାବିବେ ଯେ ନା ଏଇଟା ଗୋଟେ ସତ ବୋଲି କାହିଁକି ଆପଣ ବି ଭାବୁଥିବେ ଆମେ ଯୋଉଠୁ ବାହାରୁ ଗୋଟେ ଆସିଗଲେ ଯାହା ଫଳରେ କି ଆପଣ ମାନେ ଆମକୁ ଲକ୍ଷେ ଟଙ୍କା ଦବ କହୁଛ ମାନେ ଯାହା ନେଇଯାଉ ତାହେଲେ ଆପଣଙ୍କ ଜମି ବାଡି ଜିନିଷ ସବୁ କାଗଜପତ୍ର ଦିଅନ୍ତୁ ଆଧାର କାର୍ଡ ଦିଅନ୍ତୁ ଶୁଣ ଭାଉଜ ମକର ପୁଅ ଭୁରଗୁଣ୍ଡି ହା ବିଷ ପିଇଦେଲା ମୋ କଥା ଶୁଣ କାଲି ସେ କିସ ଖେଳୁଥିଲା ସେ ପବଜିରେ ନବଜି ଖେଳୁଥିଲା 20,000 ଟଙ୍କା ପାରି ଦେଇଛି ମୋ କଥା ମା ଜମା କରୁନି ଇଏ ଭାଉଜ ଜମା ଦିଅନି ଲକ୍ଷ୍ମୀକୁ ଦିଅନି ରେ ମା ମୋ କଥା ମା ମୋ ଆଉ କଣ ଘର ଗାଛାରେ ତୁ ଯାଉ କାହା କଥା ଜାଣି କି କଥା ବହୁତ ବଢିଆ ମ୍ୟାଡାମ ପୁରା ବଢିଆ ମ୍ୟାଡାମ ତ ଚାହା ପିଇ ମ୍ୟାଡାମ କଥାବାର୍ତ୍ତା ଆଜ୍ଞା ଆଜ୍ଞା ମୁଁ ଜାଣିସାରିଲି ଆପଣ ବହୁତ ଉତ୍ସର୍ଗ ଅଛନ୍ତି ସବୁ ରଖିଲୁ ଏଇ ଆପଣଙ୍କ ନାଁ ଲେଖାଗଲା ମ୍ୟାଡାମଙ୍କ ନାଁ ଲେଖାଗଲା ଏଇ ଦିଟା ଜାଗାରେ ଆପଣଙ୍କର ଟିକେ ସାଇନ୍ ଅଛି ଟିକେ ସିଗ୍ନେଚର କରିଦିଅନ୍ତୁ କହିଲେ ପରା 1,000 ଟଙ୍କା ଦବ ବୋଲି ଆପଣ ଆগে ସିଗ୍ନେଚରଟା କଲେ ସିନା ଆଗ 1,000 ଟଙ୍କା ଦିଅ ଠିକ ଅଛି ଆପଣ ଠିକ ଅଛି ଆପଣଙ୍କ କଥା ଅନୁସାରେ ଆମେ ଦେଖିଲୁ ଏଇ ପଠେଇଲେ ଆପଣ ଦେଖନ୍ତୁ ଜାଣି ନା କେତେ ଚଲା ଆଗର 1,000 ଟଙ୍କା ନବା ତାପରେ
ଆସନ୍ତୁ ଆପଣଙ୍କୁ ପଇସା ପଠାଇ 1000 ଟଙ୍କା ଦେଇକି। ଏଥର ବୁଝିଲେ ତ? ଆସିନି ଆସୁଥିବ ଆସୁ। ଏଥର ବୁଝିଲେ ତ ତାହେଲେ? ଯାଉଛି ପଇସା। ଏଥର ବିଲିଂ ହେଲା ସମାନେ ପୁରା ମାନେ ଲୁଚି ଦେଲେ ପୁରା ଆମେ ତ ଅଛେ। ହଁ, ଠିକ୍ ପୁରା ଅଛି। ବିଶ୍ୱାସ। ତାହେଲେ ଏଇ ଦିଟା ଜାଗାରେ ଆପଣ ସାଇନ୍ କରିଦିଅନ୍ତୁ। ମ୍ୟାଡାମଙ୍କର ଆଉ ଆପଣଙ୍କର। ଓ ସାଇଡଟା ତମେ କରିଦଉନ। ନା ମିସମ୍ୟାଚ୍ ହେଲେ ହବନି ପରା ବ୍ୟାଙ୍କରେ ଟଙ୍କା ଦେବେନି। ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆପଣ ବର୍ତ୍ତମାନ ଆଉ କିଛି ନାହିଁ। ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଗୋଟେ ଜେରକ୍ସ ଦରକାର ଆଉ ଆଧାର କାର୍ଡ ଏତିକି ହେଲା। ଫାଇଲଟା ନେଇ ଆସିବ ଯାହା ଯାହା ଦରକାର ସେ ବାଛିକି ନେଇଯିବ। ଆପଣଙ୍କର ଆଧାର କାର୍ଡ ନମ୍ବର ଦିଅନ୍ତୁ। ମ୍ୟାଡାମ କହିଦେବେ ମ୍ୟାଡାମ ଆଜ୍ଞା ଏଇଟା ସବୁ ରଖିଛି। ହଁ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଏଇଟା ହେଲା ଆଜ୍ଞା 623662225 ଆଜ୍ଞା ଏବେ ଆପଣଙ୍କ ପାଖକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟା ଆମକୁ ଆପଣ କହିବେ ମୋବାଇଲଟା ନେଇକି ଆସନ୍ତୁ। ଆପଣଙ୍କ ପାଖକୁ ଗୋଟେ ଓଟିପି ଯିବ ମାନେ ଗୋଟେ ମେସେଜରେ ଗୋଟେ ନମ୍ବର ଯିବ 6 ଡିଜିଟ୍ ନମ୍ବର 6ଟା ସଂଖ୍ୟା ଥିବ ସେଇ ସଂଖ୍ୟାଟା ଆମକୁ କୁହନ୍ତୁ ବର୍ତ୍ତମାନ। ନା ମ ଏଇ ତୋର ବା ସୁଭଦ୍ରା ପଇସା ପାଇଛି। 5000 ଟଙ୍କା ଆଣିକି ବୁଝିଦେବ। ଆଜ୍ଞା ମ୍ୟାଡାମ ବଢିଆ ଜାଣିଛନ୍ତି। ଓଟିପିଟା ତ ବାକି ତମେ ଦେଶ ଦବନି ତ ଖୁସି କରି ଆମେ ସେଇ ଭାଇ ଦେଉଛୁ। ତମେ ଗୋଟେ ରାତେ ରାତେ ବଡ ସମ୍ପର୍କ ଅଛି ଯେ ଓଟିପିଟା ଦେଲେ ଏକାଉଣ୍ଟ ଆପଣ ମ୍ୟାଡାମ ତ ଶୁଣୁନାହାନ୍ତି ଆଉ ହେଲେ କେମିତି ହବ ଯେ କୁହନ୍ତୁ ନମ୍ବରଟା କୁହନ୍ତୁ 25808096 ଓକେ ଆପଣଙ୍କ ବର୍ତ୍ତମାନ ପୁରା ଆପଣ କାଲି ସୁଦ୍ଧା ଆପଣଙ୍କର ଏକାଉଣ୍ଟ ପୁରା ପଇସା ବି ପଳେଇ ଆସିବ ଆଉ 10 ଲକ୍ଷ ଆଜି ରାତି ଆଜି ରାତି ହ୍ୟାଲୋ ହରିଆ 5 କେଜି ମଟନ ଆଉ ଗୋଟେ ପେଟି ରାତିରେ ପହଞ୍ଚିବ ହେଲା। ଆଜି ରାତି ସାରା ପାଟି ହବ ଶୁଣିବନି। ଠିକ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କମ୍ପାନୀରେ ଆପଣ ଯୋଡ଼ିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମାଲାମାଲ ହବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅର୍ଡର ଅଛି। ଠିକ ଅଛି। ଆଜି ରାତିରେ ମୁଁ ମାଲାମାଲ ଆମେ ସାର ମ୍ୟାଡାମ ଆମେ ଆପଣ ଯେତେବେଳେ ବିଲ୍ଡିଂ କରିଥିବେ ସାହାଯ୍ୟ ଆମେ ଆସିଲୁ ସମସ୍ତେ ଇଏ ଜ୍ୟୋତି ସାର୍ ମ୍ୟାଡ଼ାମ୍ ରହୁଛନ୍ତି ସେପଟ ଟିକେ ସେମିତି କହିଦିଅନ୍ତୁ ଏପଟୁ ମୁଁ ଜ୍ୟୋତି ସାର୍ ଉଠାଇ ଦିଅନ୍ତୁ। तू तो मूर्ख किछि जानी देख हम की मेसेज आई देख खटी की जो 70,000 टका रखी दी मना करनी देवी यही भाई स्त्री लोक कथा करे सागर ठीक कहला
ମାନିବନି ରେ ସ୍ତ୍ରୀ କଥା କେହି ମାନିବନି ଏଇ ଲୁଙ୍ଗି ଖଣ୍ଡକୁ ବି କାଲି ଆଉ ପାଇବି ଆଉ କଣ ସେ ସାଙ୍ଗ କହୁଥିଲେ ଦାଦନ ତୁ ମରେ ମଟନ ଦେଖି କରିବଟା କରିବାନି ଆଜି କବାଟ ବନ୍ଦ କରି ବହେ ପିଟ। ଗଲାଣି କୋଉଠି ମଟନ ଖାଇଲା ଯାଉଛି ଘରକୁ ଡାକେ ସେ ଜାଣିଥିଲେ ସେ ଗାମୁଛା ସହିତ ବୁଟ ପିନ୍ଧେ ମାନେ କିଛି ଜାଣିନି ସେ ମାକୁ ମାରିକି ଭାଗ ଦେଇଛି ଗୋଟେ ବୁଢ଼ା ଗଲା ବୁଟ ପିନ୍ଧିଛି ବୋଲି ମୁଁ ଦେହକୁ ମାରିବ ନା ଶାଶୁର ପାଟି କିସ ହବ ପାପ ପାଚୁରି ଗଲା ଘର ଢିମିଛି ଗୁରୁବାଚର ମାଣ ବସାନ୍ତି ସେ ମାଣ ଜାଗାରେ ଘର କିସ କରିବି ମାରି ଫଟେଇ ଦେଇଛି ନବୁଛି ନବୁଛି ଶୁଣି ସାରୁ ନବୁଛି ବସୁଛି ଦେଲେ ବି ଜୀବନ କଟିବ ଦାଦନ ଖଟିରେ କାଲି ଶଳାକୁ ଆଜି ଭାଇ ହେଇଗଲି ଏଇନା ଠିକ କଥା ପଚାରୁଛୁ 1903 ନମ୍ବରକୁ ଫୋନଟା ମାର ମାରୁ আর ফোনটা আন করবি 1903 এই কল লাগিলা এই এক তোমা দে তোমা এই আপনি কোন প্রশ্ন একটা নম্বর আপনার সাহায্য ঠকামির অভিযুক্ত অপরাধী কি যদি তাহলে আপনার না লেখন্তু মোবাইল নম্বরটা টিপি দিয়ন্তু তাহলে কালি বৈঠা মারিকি সমস্ত বাহার করদেব মটনটা করছু না କହିଦେଇଛି ମତେ ଗାଳି ଖାଇ ମଟନ ଭୋଟ ଖାଇ ମୋ ପାଇଁ ହଉ ହ୍ୟାଲୋ ସାର୍ ମୋ ସାଙ୍ଗର ଘର ବର୍ବାଦ ହେଇଯାଇଛି ସାଙ୍ଗ ଠାକର ଭାଉଜ କାନ୍ଦୁଛି ଆଉ ତା 70 ଲକ୍ଷ ଟଙ୍କା ରାଣୀ ହାର ଆଣିଥାନ୍ତା କିସ ଗୋଟେ କରିଥାନ୍ତା ରାଣୀ ହାର ନାହିଁ ତା ଯାହାବି ହାର ଥିଲା ତ ବନ୍ଧା ପକେଇଲେ କ'ଣ କରିବ ସାର୍ କ'ଣ କର ଆପଣ ଗୋଟେ କାମ କରନ୍ତୁ ଆମ ଅଫିସକୁ ପଳେଇ ଆସନ୍ତୁ ସାଇବର ସିକ୍ୟୁରିଟି ଅଫିସକୁ ଆସନ୍ତୁ 10ଟା ବେଳକୁ ଖୋଲା ହେଉଛି ଆପଣ ଆସନ୍ତୁ କଥାବାର୍ତ୍ତା ହେବା Thank you.